କୋହଲି ପାଇଁ ଧରାପଡ଼ିଲେ ବୃଦ୍ଧଙ୍କ ହତ୍ୟାକାଣ୍ଡ। ବିରାଟ କୋହଲିଙ୍କ କ୍ଷତି ପାଇଁ ଜଣେ 82 ବର୍ଷୀୟ ବୃଦ୍ଧଙ୍କ ହତ୍ୟାକାରୀ ପୋଲିସ ଗିରଫ କରିବାରେ ସଫଳ ହୋଇଛି। ଅକ୍ଟୋବର 27 ତାରିଖରେ କର୍ଣ୍ଣାଟକର ମଲପ୍ପୁରମ ଅଞ୍ଚଳରେ 82 ବର୍ଷୀୟ ବିଧବା କମଲା ଏନ୍ ରାଓଙ୍କୁ 3 ଜଣ ଯୋଜନା କରି ହତ୍ୟା କରିବା ସହ ତାଙ୍କ ଘରର ସବୁକିଛି ଲୁଟପାଟ କରିନେଇଥିଲେ। ଅଶୋକ ବୃଦ୍ଧାଙ୍କୁ ଘରକୁ ଜଗିବା ପରେ ଅନ୍ୟ 2 ଜଣ କମଲାଙ୍କୁ ହାତ ଗୋଡ଼ ବାନ୍ଧିବା ସହ ମୁହଁରେ ପଟି ବନ୍ଧାଇ ଦେଇଥିଲେ। ସୁନା ଗହଣା ଲୁଟିବା ପରେ ହତ୍ୟାକାରୀ ଫେରାର ହୋଇଯାଇଥିଲେ। ପୋଲିସ ତଦନ୍ତ କରିବା ପରେ ସିସିଟିଭି ଫଟୋ ଯୋଡ଼େ ଜାଣିପାରିଥିଲା ଯେ ହତ୍ୟା ଦିନ ସକାଳେ ଏକ ଅଟୋ ରିକ୍ସା କମଲା ଘର ଆଗରେ ବାରମ୍ବାର ଚକ୍କର କାଟୁଥିଲା। ଏହାର ନମ୍ବର ପ୍ଲେଟ୍ ନଥିଲା। ବାସ୍ତବରେ ଏହି ଅଟୋ ରିକ୍ସା ଅଞ୍ଜନାମତଙ୍କ ଥିଲା ଏବଂ ଏହା ପଛରେ କିଙ୍ଗ କୋହଲି ଲେଖା ଥିଲା। କିନ୍ତୁ ଅନ୍ୟପଟେ ଫଟୋ ଯୋଡ଼େ ପୋଲିସ ଜାଣିପାରିଥିଲା ଯେ ସେଦିନ ସକାଳେ ଅଟୋ ରିକ୍ସାର ନମ୍ବର ପ୍ଲେଟ୍ ଲିଭାଯାଇଥିଲା, କିନ୍ତୁ କିଙ୍ଗ କୋହଲି ଲେଖା ରହିଥିଲା।